ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ରାଇରଙ୍ଗପୁର ବାସିନ୍ଦାଙ୍କର ଯେ ଏଇଠୁ ବାଦାମ ପାହାଡ଼ ଷ୍ଟେସନରୁ ସିଧାସଳଖ ଟାଟା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଦୁଇଟି ଜାଗାକୁ କଥା କୁହନ୍ତୁ, କେମିତି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଗଢ଼ିପାରିବ, ତିନି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ଆଜି ଗଢ଼ିବ, ତେଣୁ ୟାର ଉଦ୍ଘାଟନ କରିବେ ଖୁଦ୍ ମହାମହିମ ରାଷ୍ଟ୍ରପତି, ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଆଉ କିଛି ସମୟର ପାଖାପାଖି 10-15 ମିନିଟ୍ର ଅପେକ୍ଷା। ମ୍ୟାଡ଼ାମ 9:35 ଯାହା ପୂର୍ବ ସ୍କେଡ୍ୟୁଲ୍ ରହିଛି, ଆଉ ମାତ୍ର 15 ମିନିଟ୍ର ଅପେକ୍ଷା କରିବା ପାଇଁ ପଡ଼ିବ ରାଇରଙ୍ଗପୁର ବାସିନ୍ଦାଙ୍କୁ, କାହିଁକି ନା ମ୍ୟାଡ଼ାମ ଯେତେବେଳେ ଜନ୍ମ ମାଟିକୁ ଆସିଛନ୍ତି ତାଙ୍କର ଝଲକ ଦେଖିବା ପାଇଁ ଦେଖିବେ ଖଚାଖଚ ଭିଡ଼ ରହିଛି, ଯେହେତୁ କିଛି ଲୋକଙ୍କ ପାଖରେ ଯେହେତୁ ପୁରା ସ୍କେଡ୍ୟୁଲ୍ ଫିକ୍ସ ଅଛି, ପାସ୍ ମଧ୍ୟ ହୋଇପାରିନାହିଁ, ଅନ୍ୟ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ମ୍ୟାଡ଼ାମଙ୍କର ଟିକେ ବାହାରୁ ମଧ୍ୟ ଝଲକ ଦେଖିବେ, ଯେହେତୁ ଏଇ ମାତ୍ର ଝିଅ ଦିନେ ଏଇ ମାଟିରେ ଚାଲିକି ଯାଉଥିଲେ, ଆଉ ଆଜି କିନ୍ତୁ ଆସିଲା ବେଳେ ପୁରା ପ୍ରୋଟୋକଲ୍ ସହିତ ଆକାଶରେ ଉଡ଼ିକି ଆସିବେ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। କାଲି ମଧ୍ୟ ରାଇରଙ୍ଗପୁର ଯଦି ହେଲିପ୍ୟାଡ୍ ଏୟାରକ୍ରାଫ୍ଟରେ ମଧ୍ୟ ଦେଖିଥିବେ କେତେ ଲୋକଙ୍କର ଭିଡ଼ ରହିଥିଲା ମ୍ୟାଡ଼ାମଙ୍କୁ ଟିକେ ଦେଖିବା ପାଇଁ, ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ତେବେ ବାଦାମ ପାହାଡ଼ ଷ୍ଟେସନରେ ମଧ୍ୟ ଲୋକଙ୍କର ଖଚାଖଚ ଭିଡ଼ ରହିଛି, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଭିତରେ ଅଛନ୍ତି, ସେମାନେ ମଧ୍ୟ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମରେ ସାମିଲ ହେବେ। ଅନ୍ୟମାନେ ମଧ୍ୟ ଆସୁଛନ୍ତି, ଯେହେତୁ ପୂର୍ବ ନିର୍ଦ୍ଧାରିତ ସ୍କେଡ୍ୟୁଲ୍ ରହିଛି, ତା ପୂର୍ବରୁ ହିଁ ସେମାନେ ଆସିବେ ଏବଂ କାର୍ଯ୍ୟକ୍ରମ ଦେଖିବେ। 2 ଘଣ୍ଟାର କାର୍ଯ୍ୟକ୍ରମ ପାଖାପାଖି ରହିଛି, ତାପରେ ଏଇଠୁ ପୋଷ୍ଟ ଅଫିସ୍ ହେଡ୍ ଅଫିସ୍ ମଧ୍ୟ ଯିବେ, ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ ଆଜି କ'ଣ ପ୍ରେସିଡେଣ୍ଟଙ୍କ କାର୍ଯ୍ୟକ୍ରମରେ ଆସିଛନ୍ତି ନା କ'ଣ କେମିତି? ଆପଣଙ୍କୁ ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଉଛି। କ'ଣ କୁହନ୍ତୁ, ଆଜି ଆଜି ଗୋଟେ ଅତି ମାନେ ଶୁଭ ଦିନ, ଖୁସିର ଦିନ, ଯେଉଁଟାକି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ଜନ୍ମ ମାଟିକୁ ଆସିଛନ୍ତି, ଆଉ ଆହୁରି ମଧ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା, ଯେହେତୁ ବହୁତ ଦିନର ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି, ଯେଉଁଟାକି ଆପଣମାନେ ଆଜି ମେମୁ ଟ୍ରେନ୍ ଦେଖିବେ ବାଦାମ ପାହାଡ଼ ଟୁ ଶାଲିମାର। ତେଣୁ ସମସ୍ତ ଯେତିକି ସବୁ ବହୁତ ଖୁସିରେ ଅଛନ୍ତି, ଆଉ ମୟୂରଭଞ୍ଜବାସୀ ସମସ୍ତେ ମଧ୍ୟ ବହୁତ ଆନନ୍ଦିତ, ଏଇ ମାଟିର ଝିଅ, ତେଣୁ ସମସ୍ତଙ୍କର ଉତ୍ସାହ ରହିଛି। ମ୍ୟାଡ଼ାମ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଇ ମାଟିର ଝିଅ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମ, କେତେ ଖୁସି ଲାଗେ ନିଜ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଆଜି ଉଦ୍ଘାଟନ କରିବେ କାର୍ଯ୍ୟକ୍ରମ? ସର୍ବପ୍ରଥମ ସମସ୍ତଙ୍କୁ ମୋର ନମସ୍କାର। ଆମକୁ ଯେଉଁ ଖୁସି ଲାଗୁଛି, ଏଇଟା ଖୁସି କହିଲେ ନ ସରେ, ଯେ ଆମର ଏଇ ଜନ୍ମ ମାଟି ସେ ଆସିଛନ୍ତି, ଏଇଟା ହେଉଛି ଦ୍ୱିତୀୟ ଥର ଆସିଛନ୍ତି, ସେ ତାଙ୍କ ଆସିବା ଦେଖୁଛନ୍ତି, ଆପଣମାନେ ଲୋକମାନଙ୍କୁ ବି ଦେଖୁଛନ୍ତି କେତେ ଭିଡ଼ ଅଛନ୍ତି, କେତେ ଖୁସି ଅଛନ୍ତି, ଏଇ ଯେଉଁ ତାଙ୍କର ନାଚ ଗୀତ ବି ଚାଲିଛି, ଏବେ ତାଙ୍କ ଘରେ ବି ପ୍ରୋଗ୍ରାମ୍ ଚାଲିଛି, ଆମେ ଖୁସି ତ ସେଇଟା କହିଲେ ନ ସରିବ, ମାନେ ସେଇଟା କଳ୍ପନା ବି କରିହେବନି କି କଳନା ବି କରିହେବନି। ଯେହେତୁ ସମସ୍ତେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକି ନା କାର୍ଯ୍ୟକ୍ରମର ଆଉ କିଛି ସମୟ ପରେ ଆରମ୍ଭ ହେବ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଆପଣ ମଧ୍ୟ ଗୋଟେ ଟ୍ରାଇବାଲ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଆଜି ମ୍ୟାଡ଼ାମ ପ୍ରେସିଡେଣ୍ଟ ମଧ୍ୟ ଆପଣଙ୍କ ଆମନା ସାମ୍ନା ହୁଅନ୍ତି, ଯଦି କେବେ ଭେଟ ହେବାର ସୁଯୋଗ ମିଳେ କ'ଣ କଥା ହେବେ ବୋଲି ଆପଣ ଭାବୁଛନ୍ତି? ସମସ୍ତଙ୍କ ନମସ୍କାର, ମୁଁ ପ୍ରଥମ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ଯେତେବେଳେ ରାଜ୍ୟପାଳ ଥିଲେ ତେବେ ବି ଆମ ରାଇରଙ୍ଗପୁର ବହୁତ ଡେଭଲପ୍ କଲାନି, ଏନା ଯେହେତୁ ରାଷ୍ଟ୍ରପତି ଅଛନ୍ତି ମୋଦିଜୀକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଗୋଟେ ସାମାନ୍ୟ ଗୋଟେ ରାଇରଙ୍ଗପୁର ଝିଅକୁ ରାଷ୍ଟ୍ରପତି ପଦରେ ଦେଇଛନ୍ତି, ଆଉ ଆମେ ନା ଯାହା ବି ରାଷ୍ଟ୍ରପତି ହେଇକି ଆମ ରାଇରଙ୍ଗପୁର ବହୁତ ଡେଭଲପ୍ କଲାନି, ଯେହେତୁ ଆମର ଏ ଟ୍ରାଭେଲ୍ ଏରିଆ ବହୁତ ଲୋକମାନେ କୁଆଡ଼େ ବି ଯାଇପାରୁନାହାନ୍ତି, ଆମର ଏନା ଜଷ୍ଟ ତାଙ୍କର ପାଇଁ ଆମେ ଦିଲ୍ଲୀ ବି ଯାଇପାରୁଛୁ, ଆଉ ତାଙ୍କର ପାଇଁ ଆମର ନା ଟ୍ରେନ୍ ଆମର ବସ୍ରେ ବି ବହୁତ ଅସୁବିଧା ହେଉଥିଲା, ଏନା ଟ୍ରେନ୍ରୁ ଯାଉଛି, ସେଇଟା ବି ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କର, ଆଉ ଆମର ସବୁକା ମାନେ ବହୁତ କିଛି ମାନେ ଏନା ଯାହା ଯେମିତି ପୋଷ୍ଟ ଅଫିସ୍ଟା ଯାହା ତାଙ୍କର ନାଁ ହେଡ଼୍ ଅଫିସ୍ ହେଉଛି, ଆମେ ସବୁବେଳେ ଆମେ ବାରିପଦା ଆମକୁ ଯାଇତେ ହେଉଥିଲା, ଆଉ ତାଙ୍କର ଯୋଗୁଁ ଆମେ ବହୁତ ବହୁତ ଖୁସି, ଆଉ ବହୁତ କିଛି ଝିଅ ଯେତେବେଳେ ମନ୍ଦାକିନୀ ଆଜି ଆକାଶର ବକ୍ଷଚିରି ଆଜି ବାଦାମ ପାହାଡ଼ ଷ୍ଟେସନ୍ କୁହନ୍ତୁ, ରାଇରଙ୍ଗପୁର ଷ୍ଟେସନ୍ କୁହନ୍ତୁ, ଏବଂ ଅନ୍ୟ ଜାଗାରେ ପହଞ୍ଚିଛନ୍ତି, ତେଣୁ କେଉଁଠି ନା କେଉଁଠି ଖୁସି ସମସ୍ତଙ୍କୁ ଲାଗୁଛି। ମ୍ୟାଡ଼ାମ ଆଜି ଆପଣ ସୁନ୍ଦର ଟ୍ରାଇବାଲ ଲୁକ୍ ହେଇକି ଆସିଛନ୍ତି, ଯଦି ମ୍ୟାଡ଼ାମ ପ୍ରେସିଡେଣ୍ଟ ଆପଣଙ୍କ ସହିତ ଗୋଟେ ମିନିଟ୍ କଥା ହେବା ପାଇଁ ଚାହାନ୍ତି, କ'ଣ କଥାବାର୍ତ୍ତା ହେବେ ବୋଲି ଆପଣ ଭାବୁଛନ୍ତି? ଆମର ତ ଗତକାଲି ତାଙ୍କ ସହିତ ଦେଖା ହେଇଯାଇଛି ଅଲରେଡ଼ି, ତ ଆଲୋଚନା କଲେ ଆଲୋଚନା ତାଙ୍କ ସହିତ ଆମେ ଆଉ କ'ଣ କରିବୁ, ମୁଁ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି, ତ ସେଇ ହିସାବରେ ସିଏ ପଚାରିଲେ ଆଉ ମହିଳା ମୋର୍ଚ୍ଚା କ'ଣ ସବୁ କାମ କରୁଛ, ଏଇସବୁ ନେଇକି ଆମ ସହିତ କଥା ହେଲେ ନା ନାଇଁ ମାଟିର ଝିଅଙ୍କ ସହିତ ଆପଣ କଥା ହେଲେ ଅବଭିୟସ୍ଲି ଏଇଆ ତ ମୁଁ କହିବି, ମୋଦିଜୀ ଦେଖନ୍ତୁ ପ୍ରକୃତ ନାରୀକୁ ସମ୍ମାନ ଦେଇଛନ୍ତି, ଆମ ଓଡ଼ିଶାରେ ଖାଲି କହୁଛନ୍ତି ନାରୀକୁ ସମ୍ମାନ ନାରୀକୁ ସମ୍ମାନ, କିନ୍ତୁ ସେଇଟା ନାରୀକୁ ସମ୍ମାନ ନୁହଁ, ଏଇଟା ହେଉଛି ପ୍ରକୃତ ନାରୀକୁ ସମ୍ମାନ। ଆପଣମାନେ କେହି ଜାଣିଥିଲେ ବାଦାମ ପାହାଡ଼ ବୋଲି ଗୋଟେ ଜାଗା ଅଛି ରାଇରଙ୍ଗପୁରରେ, ଏମିତି କେହି ଜଣେ ଥିବେ କେହି
ଜାଣିନଥିଲେ। ଦେଖନ୍ତୁ ସିଏ ଆଜି ଦେଶର ପ୍ରଥମ ନାଗରିକ ହେଲେ ଆଉ ଆମକୁ ସେହି ସୌଭାଗ୍ୟ ମିଳିଛି। ଆମେ ସେହି ପାର୍ଟିର ଆମେ ସେଥିରେ ମହିଳା ମୋର୍ଚ୍ଚା ହିସାବରେ ମୁଁ ଏବେ କାମ କରୁଛି। ତ ପ୍ରେସିଡେଣ୍ଟଙ୍କ ଡିଷ୍ଟ୍ରିକ୍ଟର ପୁଣି ମହିଳା ପ୍ରେସିଡେଣ୍ଟ ସେଥିକାର ମୁଁ ମହିଳା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ତ ସେଥିପାଇଁ ମୁଁ ବହୁତ ଅଧିକା ଖୁସି ଅଛି। ଏଠି ଆମର ସମସ୍ତେ ପୁରା ଟିମ୍ ଆସିଛୁ ଆଉ ଆମେ ଖୁସିରେ ଆସିଛୁ, ତାଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ ଆମ ପାଇଁ ଏତେ ବଡ଼ ସରପ୍ରାଇଜ୍ ନେଇକି ଆସିଛନ୍ତି ବୋଲି। ରାଇରଙ୍ଗପୁର କହିଲେ, ବାଦାମ ପାହାଡ଼ କହିଲେ, ପାହାଡ଼ପୁର କହିଲେ, ଏବେ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଗାଁରୁ ଆସିଛୁ ବୋଲି ଏ ସମ୍ମାନ ମିଳୁଛି, ଏ ପରିଚୟ ମିଳୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଭିଜନ କହିପାରିବା ମନ୍ଦାକିନୀ। ଏବଂ ଆଜିକାର କାର୍ଯ୍ୟକ୍ରମର ଯାହା ସ୍କେଡ୍ୟୁଲ୍, ଆଉ ମାତ୍ର 10-12 ମିନିଟ୍ ଅପେକ୍ଷା। ଆପଣ ଏପଟେ ମଧ୍ୟ ଦେଖୁଥିବେ ଖଚାଖଚ ଭିଡ଼, ଲୋକମାନେ ଏଲ୍ଇଡ଼ିରେ ମଧ୍ୟ ଯେହେତୁ ବହୁତ ପୂର୍ବ ଫିକ୍ସିଂ ସ୍କେଡ୍ୟୁଲ୍ ଅଛି, ତେଣୁ ଲୋକମାନଙ୍କୁ ଯେମିତି କିଛି ଅସୁବିଧା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।